नमस्कार, आमर स्वतंत्र कार्यक्रम को स्वागत करछि मिनलिमा। कोरोना महामारी रे एबे समग्र मानव समाज त्रस्त ओ विपद संकुल अवस्थाते गति करछि। एहा केवल एक रोग होइनि जेमिति संघार करबा निमन्ते ही लुचि छुपि आसुछि एबो अल्प समय मथरे निशेष करि देउछि। कोरोना निसंदेह रे एक शत्रु, तेबे एहा की प्रकार शत्रु आमे जेतेबेले जानि नहु एहार किपरि करबा मुकाबिला, खास करी मेडिकल साइंस परे कोरोनार आध्यात्मिक समाधान कौन एने आमको मार्गदर्शन करने को आम सहित रही विशिष्ट आध्यात्मिक गुरु गुरुजी चंद्रभानु शतपथी। गुरुजी आपन को कार्यक्रम को स्वागत। जय श्री जगन्नाथ। गुरुजी एवं सारा विश्व कोरोना सहित लड़ुचे, द्वितीय लहर में भारत स्थिति भी बहुत खराब रही। एभली स्थिति केवे मिल मुक्ति, केमी मिल समाधान? आज पृथ्वी जाक सबु लोकंकर मनरे प्राय सबुबेले ए कोरोना रोगर भावनाटी आक्रांत कर रखी। काम करा बेले, खाइला बेले, गाधेला बेले, चलला बेले, कथा कहला बेले, पूजा कला बेले ए कोरोना रो भावनाटा आक्रांत कर रखी। खाली ए देश नुहे, सबुठ एडवांस कंट्री जोटा कहती जो मैंने कि वैज्ञानिक तथ्य बेस विश्वास करती से अवस्था। आपड़ पढ़े साइकोलॉजिकल रिएक्शन बहुत किसी अच्छी, इंटरनेट बहुत जगह मिल रोगटा महामारी जो कहचु यार के गोटे बड़ विशेष गुण अच्छी जोटा कि आ पूर्व महामारी नाला प्लेग थिला, हईजाला थिला, किंतु गोटे टाइम रे पूरा गोटे समय रे पूरा पृथ्वी जाक को प्रभावित करवा, आतंकित संक्रमित करवा हे नाला के प्लेग यूरोप है तो लोक जहाजे जा नथले, प्लेन जा नथले, संक्रमण एत जल्दी जा नथला। एथरे कौन है संक्रमण बहुत जल्दी चलीगला, तेणु आज है कौन संक्रमण जो लोक जावास चलाफुला एत बेस मिश्रण जे आज ए रोगटा को ओडिशार भाग पारे कि भारत भाग पारे कि आमको ये गोटे मल्टीलैटरल करवाक पड़ो तापे समस्त विषय को लेकिन मैं आज ओडिशार गोटे कही पारे ये किए आ अमेरिका किए अमेरिका जीव संक्रमणटा हमने, तेणु आमको गोटे व्यापक दृष्टि देखा पड़ो। आम दुखटा आम समस्याटा सब बेस दुनिया भाव चलोनि, आमको गोटे व्यापक दृष्टि समस्त दुख समस्या परिस्थिति को लेकिन जदि समाधान पत्र जावा तेल समाधान आस पार समाधान हम बड़ा मुश्किल। से समय है कौन यार तीन टा स्पेशल फीचर, गोटे है ये बड़े अकस्मात आसी अकस्मात आसी मार्च मस गला बर्ष आम देश प्रथम लहरी तरंग बा स्टैंड जोटा कहते यार पूरी केत गुड़े जाति उपजाति है गवेषणा चली सबुदेश करपर्त पूरा जापार ना गोटे शत्रु एमती आतताईटा जी की रंगटा बदलू। आम आदि मानव गुंफा भर रहा भाया समस्ते घरे बंद रही ताठ बचिक रोचु आम जानू जो शत्रु शक्ति के गुण कौन रूप कौन। गुरुजी बर्तमान जी आप देखिए कि कोरोना महामारी समय लोके भगवान शरण से एवं डाक्तर शरण से जड़े आध्यात्मिक गुरु भाव आप साधारण लोक को कौन कहे कौटी ना कौटी विश्वास करा पड़ो ये से जानिके आम ठकू ना जैसे बुद्धिज्ञान आसर्च चली भितर कर सल्यूसन टी समय लगे आमको धैर्य धरी प्रोत्साहित करा कथा रिसर्च पाए ना कि आक्रमण करा उचित से मनोबल जो भांगी जी जो मैंने कोविड भाइरस आमको किए रख। बर्षे अधिक काल है कोरोना जमी मानव जाति को जंत्रणा दे सारा सारा विश्व में सामान्य स्थित केबे फेर ताकू वर्तमान समस्ते चिंता करशंकर भी रही तेणु गुरुजी आपण कथा सारा विश्व में सामान्य स्थित केबे फेर घरे रही केवल आम खराब अच्छे नुहे आम के चिंता मानने कोविड चिंता कौन जो प्रश्न है आमर छुआ के पढ़े भर्चुअल कॉलेज बंद हो स्कूल बंद हो ऑनलाइन किसी कॉलेज जाई पार ना आगे कौन हम एक बर्ष कहा जाए गोटे सेमिस्टर तब दुईटा सेमिस्टर आसा कैटा सेमिस्टर जीव
ତାପାଇଁ ଶିକ୍ଷା ଜଗତ ତା ପାଇଁ ରାସ୍ତା କରୁଛି। କରୋନାକୁ ନଜର ରଖିକିନି କେମିତି କ'ଣ କରାଯିବ ଏଇଭଳି କହିପାରିବିନି, ତାର ଅନ୍ତିମ ରୂପରେଖ କ'ଣ ହେବ ଆଜି ବି କେହି କହିପାରିବେନି ଯେ କରୋନାଟା ସରିଯିବ। ସରିବନି, କରୋନା ଥିବ, କିନ୍ତୁ ତାର ଔଷଧଟା ଆସିବ। ଆଉ ପୃଥିବୀର ଏତେ ଲୋକ ସଂଖ୍ୟା ଅଛି, ଭାରତରେ ଏତେ ଲୋକ ସଂଖ୍ୟା, କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଯେତେ ଭ୍ୟାକ୍ସିନ୍ ଦେଇକି କେତେ କଥା କଲେ ସେଟା ଟିକେ ସମୟ ସାପେକ୍ଷ। ଆମକୁ ଗୋଟେ ନୂଆ ରିଆଲିଟି ସାଙ୍ଗରେ ସମଝୋତା କରିବାକୁ ପଡ଼ିବ। ଏଇ ଯେଉଁ ପରିବାରମାନେ ମୁଁ କହିଲି ଚିନ୍ତା କ'ଣ ହୁଏ, କେତେ ଜଣଙ୍କୁ ଦରମା ମିଳିଲାନି ଅଧା, ପ୍ରାଇଭେଟ କମ୍ପାନୀମାନେ ଦେଲେନି, କହିଲେ ଭାଇ ଆମର ଆର୍ନିଂ ନାହିଁ କେଉଁଠୁ ଦେବୁ, ତା ସାଙ୍ଗରେ ସାମିଲ କେମିତି କରିବ। ଗୁରୁଜୀ ଏବେ ଦେଖିବାକୁ ମିଳିଛି କି ସାରା ଦେଶରେ ଗୋଟେ ପ୍ରକାର ଡର ଲୋକମାନଙ୍କ ଭିତରେ ରହିଛି କି ଯଦି ସେମାନେ ଟେଷ୍ଟ କରିବେ ତାହେଲେ ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ, ହସ୍ପିଟାଲରେ ଟ୍ରିଟମେଣ୍ଟ ମିଳିବନି, ଲୋକେ ଅକାରଣରେ ମରୁଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ପ୍ରକାର ଡର ସୃଷ୍ଟି ହୋଇଯାଇଛି। ଯଦି ଲୋକ ଡରିକରି ବର୍ତ୍ତମାନ ରୋଗର ଟେଷ୍ଟ କରିବେନି ତାହେଲେ ସେମାନେ ଡିଟେକ୍ଟ କେମିତି ହେବେ, ଏହି ସମୟରେ ଡାକ୍ତରଙ୍କ ପରାମର୍ଶ ବି ସେମାନେ ନେଉନାହାନ୍ତି, ଫଳରେ ଯଦି ଆପଣ ଦେଖିବେ କି ସମୟ ପୂର୍ବରୁ ଅକାଳରେ ବି ବହୁତ ଲୋକଙ୍କ ଜୀବନ ଚାଲିଯାଉଛି, ତେଣୁ ଆପଣ ଏ ନେଇ ଲୋକଙ୍କୁ କ'ଣ ଅପିଲ୍ କରିବେ? ଆମର ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଲା ଆପଣଙ୍କର ଯେ ଲୋକମାନେ କରୋନା ବିଷୟରେ ଡରି ମରି ଟେଷ୍ଟ କରିବାକୁ ଚାହୁଁନାହାନ୍ତି, ସେଥିରେ ଆମେ କ'ଣ କରିବା? ଲୋକମାନେ ଡରି ମରି ଯାଉନାହାନ୍ତି, ଲୋକମାନେ ଡରିବା ସ୍ୱାଭାବିକ। ମୁଁ ଦେଖିଛି ବଡ଼ ବଡ଼ ବିଦ୍ୱାନ ଲୋକ ବି ବହୁତ ଡରିଯାଇଛନ୍ତି। ମୁଁ କହିଲି ସେ ଅଜ୍ଞାତ ଶତ୍ରୁ ନା, ଯେମିତି କେଭ୍ ମ୍ୟାନ୍ ଭଳିଆ ଆମର ସେ ହ୍ୟୁମାନ୍ ବିଙ୍ଗ ଯେଉଁଟା ଆମର ଥିଲା, ଆମର ସେ କେଭ୍ କଲଚର ତ ଆସିବ ନା, ଆମେ ଡରିଯିବୁ। କିନ୍ତୁ ତାକୁ ଏନକରେଜ୍ କରିବା, ଶିଖେଇବା, ଏଜୁକେଟ୍ କରିବା, ତାଙ୍କ ପାଖରେ ଠିଆ ହେବା କାମ ହେଉଛି ଶାସନର, NGO-ମାନଙ୍କର, ଆମ ଭିତରେ ଯେଉଁ ଲୋକଗୁଡ଼ାକ ସକ୍ଷମ ଆଉ ସବୁ ଜିନିଷ ବୁଝିପାରନ୍ତି, ସୋକଲ୍ଡ ଇଣ୍ଟେଲେକ୍ଚୁଆଲ ଗ୍ରୁପ୍ ଯେଉଁମାନେ କହନ୍ତି, ଆପଣ ପ୍ରେସ୍ମାନଙ୍କର ବହୁତ ବଡ଼ କାମ ଆପଣଙ୍କର ଏଜୁକେଟ୍ କରିବାରେ, ଏଜୁକେଟ୍ କରିବାକୁ ପଡ଼ିବ। ଭୟ ଆଗରୁ ଯେ ଆମ ପିଲାଦିନେ ମନେ ଅଛି, ଆପଣ ଭାବନ୍ତୁ ଯଦି ଟୀକା ଲଗାଇବାକୁ ଆସୁଥିଲା ବସନ୍ତ ଟୀକା, ଆମେ ଦୌଡ଼ିକି ଯାଇକି ଛାତିରେ ରହୁଥିଲୁ, ଆମେ କାହିଁକି ଡରି ଯାଉଥିଲୁ? ଆମେ ସ୍କୁଲରେ ପଢ଼ୁଥିଲୁ, ଆମର ଏତେ ପ୍ରୋବ୍ଲେମ୍ ନଥିଲା, ଡରୁଥିଲୁ କାହିଁକି? ମୁଁ ଦେଖିଛି ବଡ଼ ବଡ଼ ଛୁଆମାନେ ଦୌଡ଼ି ପଡ଼ୁଥିଲେ, ଆମେ ଛାତିରେ ଗଛ ଲୁଚୁଥିଲୁ, ହେଲା, ଏଇଟା ଅସ୍ୱାଭାବିକ ନୁହେଁ। କେତେ କଥା ପରିବର୍ତ୍ତନ କାମ କହୁଛି ଅନ୍ୟମାନଙ୍କର, ଯେଉଁମାନେ ପାରିବେ ତାଙ୍କୁ ବୁଝେଇକି କରିକି, କିଛିଟା ଶାସନର ଆକଳନ ମଧ୍ୟ ଦରକାର, ତା ପାଇଁ ପୋଲିସ ବି ଅଛି, ଶାସନ ବ୍ୟବସ୍ଥା ଅଛି, ମ୍ୟୁନିସିପାଲିଟି ଅଛି, ଆକଳନ ବି ଦରକାର, କିନ୍ତୁ ସେମାନେ ଲଢ଼ିବେ। ସେଇ ରେସ୍ପନ୍ସିବିଲିଟି ଆମେ ନିଶ୍ଚିତ ଏପିଲ୍ କରିବା, ଭାଇମାନେ ଦେଖ, ଯେତେବେଳେ ଆମେ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛୁ ଆଉ ତୁମ ଘରେ ପରିବାରରେ କେହି ମୃତ୍ୟୁ ନ ହେଉ, କଷ୍ଟ ନ ହେଉ, ତୁମେମାନେ କୃପା କରି ଆମକୁ ଚାଲ ଭଗବାନଙ୍କ ଦ୍ୱାହି ଦେଇକି ଯେମିତି ତୁମେ ଆମକୁ ସାହାଯ୍ୟ କର, ଏତିକି କର, ତୁମେ ନିଜେ ତୁମେ ଭଲରେ ରହିଲେ ଆମେ ତୁମ ପାଇଁ କରୁଛୁ, କହିଲେ ୟୁ ହେଲ୍ପ ଅସ୍ ଟୁ ହେଲ୍ପ ୟୁ, ଯେଉଁଟା କହନ୍ତି, ତୁମେ ନ କହିଲେ ଆମେ କରିପାରିବା ନାହିଁ। ଓଡ଼ିଶାରେ ମଧ୍ୟ ପ୍ରଥମ ଲହରୀ ଯେତେବେଳେ ଆସିଥିଲା ଖୁବ୍ ଭଲ ଭାବରେ ମ୍ୟାନେଜମେଣ୍ଟ ହୋଇଥିଲା, ଆମର ଭାରତରେ ବି ମ୍ୟାନେଜମେଣ୍ଟଟା ଭଲ ହୋଇଥିଲା, କିନ୍ତୁ ଗୋଟେ ନୂଆ ରୂପ ଆସିଲା, ଆମ ଲୋକ ସଂଖ୍ୟା ଯେହେତୁ ଅତି ବେଶୀ, ଆମ ଗ୍ରାମ ବହୁତ ବେଶୀ, ଆଉ ଲୋକ ଏତେ ଆୱେୟାର ବି ନୁହନ୍ତି, ସେ ପାଇଁ ଟିକିଏ ଜଲ୍ଦି ବଢ଼ିବା ସମ୍ଭାବନା ବେଶୀ। ସେ କଥା ହେଲା ଯେ ଆମେ ବର୍ତ୍ତମାନ କ'ଣ କରିବା? ଏ ସମୟରେ ଅଧୈର୍ଯ୍ୟ ହୋଇକି ଭୟରେ ରହିବା? ସମସ୍ତେ ଭାବନ୍ତୁ, ମୁଁ ହୁଏ ଶାସନ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ଶିକ୍ଷା ବିଭାଗ ହେଉ, ଏ ଦେଶର ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ଯାହା, ଆମେ କ'ଣ ଡରିକି ଦେବାରେ ରହିବା? ତା ପାଇଁ ଆମେ କେଉଁ ରାସ୍ତାରେ ଯିବା ପ୍ରଥମେ କ'ଣ ଜାଣିବା ଦରକାର? ଆମେ ପ୍ରଥମେ ଜାଣିବା ଦରକାର ଯେ ଏଇଟା କାହିଁକି ହେଲା, ରିଭ୍ୟୁ ଅଫ୍ ଦି ସିଚୁଏସନ୍, ରିଭ୍ୟୁ କରିବା, ରିଏକ୍ଜାମିନ୍ ସିଚୁଏସନ୍ ହେଲା କାହିଁକି, କେଉଁ ଦେଶ ବାହାରିଲା, କ'ଣ କମି ରହିଲା, ସେ ଦେଶ କାହିଁ ଖବର ଦେଲେନି, ଏଇଟା। ତାପରେ ଯଦି ଜାଣିଗଲୁ ରୋଗଟା ଆସିଲା, ତାପରେ ରିସର୍ଚ୍ଚ, ଦେଶ ବଳିଜା କରୁଛନ୍ତି, ଗବେଷଣା ଚାଲିଛି, କ'ଣ ରିସର୍ଚ୍ଚ କରିବା, କ'ଣ ଭ୍ୟାକ୍ସିନ୍ ଆସିବ, କେମିତି ଦିଆଯିବ, ତା'ର ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଓରଟା କ'ଣ, ନୂଆ ଆଜିକାଲି ଛୁଆଙ୍କୁ କେମିତି ଅଲଗା କରାଯିବ, ଗର୍ଭବତୀ ନାରୀ ପକାଇ ରିସର୍ଚ୍ଚ, ତା'ର ଭିତରେ ଫାଇନ୍ ରିସର୍ଚ୍ଚ କରିବ, ସବୁ ଚାଲିବ, ସେଥିରେ ରିସର୍ଚ୍ଚ ବି ଚାଲିବ। ସେକେଣ୍ଡ, ରିସର୍ଚ୍ଚ ଚାଲିଲା ପରେ କ'ଣ ହେବ ନା, ଆମେ ଔଷଧ କାଢ଼ିଲେ କି ତା'ର ନଲେଜଟା ବେସ୍ଟା ଔଷଧଗୁଡ଼ା ଇକ୍ୱିପମେଣ୍ଟ, ଭାବନ୍ତୁ କି ଏବେ ଯେମିତି ଆମର ଔଷଧ, ମୁଁ ତା ଥାର୍ଟା ହେଉଛି ରିଏଲୋକେସନ୍। ରିଏଲୋକେସନ୍ କ'ଣ, ମନେକର ପଇସା ରିଏଲୋକେସନ୍ ହେଲା, ଗରିବକୁ ଦେଶକୁ ଯିବ, UNO ଦିଏ, ହେଲ୍ଥ ଅର୍ଗାନାଇଜେସନ୍ ଦିଏ,
ଔଷଧ ଦେଇପାରିବେ ଆପଣ, ଯେମିତି ଭାରତ ଔଷଧ ଦେଇଥିଲା ଅନେକ ଦେଶକୁ, ଆଉ ଯେମିତିକି ଓଡ଼ିଶା ଅକ୍ସିଜେନ୍ ଦେଇଥିଲା, ଯେମିତି ଆମର ଅକ୍ସିଜେନ୍ ଦରକାର ପଡ଼ିଲା। ତ ମୁଁ ଏବେ ଯାଇଥିଲି ଓନାମରେ, ଗୋଟେ ଓଡ଼ିଆ ପ୍ରବାସୀ ଯାଇନଥିଲି, ଭାର୍ଚୁଆଲି ଗୋଟେ ଉତ୍କଳ ଦିବସ ବନେଇତେ ବର୍ତ୍ତମାନ ଚିଫ୍ ଗେଷ୍ଟ ଥିଲି ସେଇଠି, ଓନାମର ଥିଲେ ଆମର ଆମ୍ବାସେଡ଼ର ସେଇଠି ଥିଲେ। ସେଠି ମୁଁ କହିଲି, ମୋର ମନେ ପଡ଼ିଲା ଯେ ସେ ତା ପୂର୍ବ ଦିନ ଆମର ତେଲ, ନ୍ୟାଚୁରାଲ ଗ୍ୟାସ୍ ଆଉ ଷ୍ଟିଲ୍ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ କହିଥିଲେ ଯେ ମେଡ଼ିକାଲ ଲିକ୍ୱିଫାଇଡ୍ ଅକ୍ସିଜେନ୍ ଇଣ୍ଡିଆକୁ ଓନାମ ଦେବ। ଏଇଟା ଗୋଟେ ବଡ଼ ବହୁତ ଭଲ ଜିନିଷ ଆମ ଦେଶ ପାଇଁ। ସେମିତି ଆମେ ଅନ୍ୟ ଦେଶକୁ ଦେଇଥିଲୁ ଔଷଧ, ଏବେ ଅନ୍ୟ ଦେଶ ବି ଆମକୁ ଔଷଧ ଦେବ, ଇକ୍ୱିପମେଣ୍ଟ ଦେବ। ଆଉ ତା ଛଡ଼ା ଆଗେ ଚାଲିକି ମୋତେ ଲାଗୁଛି କି ବିଶ୍ୱ କ୍ଷେତ୍ରରେ ଅନେକ ଗୋଟେ ରୁଲ୍ କରିବାକୁ ପଡ଼ିବ, ଯେମିତି ରୋଗ ହେଲେ କ'ଣ କରିବ, କେମିତି ନାହିଁ, କେମିତି ଚଳେଇବ। ଗୋଟେ ଏମିତି ୱାର୍ଲଡ ୱାର୍ ପରେ ହୋଇଥିଲା ସବୁ କନଭେନ୍ସନ୍ସ ହୁଏ, ମୋତେ ଏଗୁଡ଼ା ସବୁ ହେବ ମୁଁ ଜାଣି। କିନ୍ତୁ ଆଜିର କଥା ହେଲା ଯେ ଓଡ଼ିଶାରେ ଯାହା ହୋଇଛି, ଆମ ସମସ୍ତଙ୍କୁ ମିଶିକିନି ପାଞ୍ଚଟା ଜିନିଷକୁ ନେଇ ଚାଲିବାକୁ ପଡ଼ିବ। ସେ ପାଞ୍ଚଟା ଜିନିଷରେ ଆମେ ବଞ୍ଚିପାରିବା। ପ୍ରଥମ ହେଲା, ଆମେ ଆମର ବିଶ୍ୱାସ ଆମ ବିଜ୍ଞାନ ଉପରେ ଜତେଇବା, ମେଡ଼ିକାଲ ସାଇନ୍ସ ଉପରେ ଜତେଇବା ପ୍ରଥମ। ଦ୍ୱିତୀୟ ହେଲା, ଆମ ଶାସନ ଯିଏ ତାକୁ ମ୍ୟାନେଜ୍ କରୁଛି, ଶାସନର ବିଭିନ୍ନ ବିଭାଗ, ମ୍ୟୁନିସିପାଲିଟି କୁହ, ଡାକ୍ତର କୁହ, ପୋଲିସ କୁହ, ଫାୟାର କୁହ, ସପ୍ଲାଇ ଡିପାର୍ଟମେଣ୍ଟ, ଇଭେନ୍ ଆମର ପ୍ରେସ୍ ମାନେ କମ୍ ରିସ୍କ ନେଇଛନ୍ତି। ପ୍ରେସ୍ ମାନେ ସେମାନେ କେତେ ଲୋକ ଚାଲିବି ଗଲେ ସେମାନେ କାମ କରିବେ, ଯୋଦ୍ଧାମାନେ ତାଙ୍କୁ ସମସ୍ତେ ସାହାଯ୍ୟ କରିବା, ସେଇଟା ତୃତୀୟ। ଚତୁର୍ଥ ହେଲା, ଆମେ ଆମର ବିଜ୍ଞାନ ଶକ୍ତି, ଶାସନ ଶକ୍ତି, କଲଚରାଲ ଶକ୍ତି, ମାନେ ଆମର ଯେଉଁ ବ୍ୟବସ୍ଥା ଅଛି ଘରେ ପରସ୍ପରକୁ ସାହାଯ୍ୟ କରିବା, ରହିବା, ହେଲ୍ପ କରିବା। ଚତୁର୍ଥ ହେଲା ଆମ ଆତ୍ମଶକ୍ତି, ଆମେ ଯେଉଁ ଆତ୍ମଶକ୍ତିରେ ଏତେ ଆଗେଇଛୁ, ଆମେ ଏତେ ଭଗବାନ ଡାକୁଛୁ, ମଣିଷ ଜାତି ଆତ୍ମଶକ୍ତିରେ 10,000 ବର୍ଷ ତଳେ ବିଜ୍ଞାନ ନଥିଲା, ଈଶ୍ୱରଙ୍କର କନସେପ୍ଟ ବି ନଥିଲା, ଧର୍ମ ବି ଡିଫାଇନ୍ ନଥିଲା, ତେବେ ବି ଅନେକ ପ୍ରକାର ସମସ୍ୟା ଆସିଥିଲା କି ସେଇ ଲୋକଗୁଡ଼ାକ ସଂଘର୍ଷରେ ବଞ୍ଚିଗଲେ। ଆଜି କ'ଣ ବିଜ୍ଞାନ ଏତେ ଉନ୍ନତ ହେଲା ପରେ, ଏତେ ଇଣ୍ଟେଲେକ୍ଚୁଆଲ ୱାର୍ଲଡ ହେଲା ପରେ ଆମେ ଏକ୍ସଟିଙ୍କ୍ଟ ହୋଇଯିବା, ତା କେବେ ହେବ ନାହିଁ। ଏଥିରେ ଏଇଗୁଡ଼ା ନେଇକି ଆମେ ଏହା ସାଙ୍ଗେ ସଂଘର୍ଷ କରିବା ଉଚିତ। ନିଜର ଆତ୍ମୀୟଙ୍କୁ ହରାଇ ଗୁରୁଜୀ ପରିଜନମାନେ ବର୍ତ୍ତମାନ ବହୁତ ଧୈର୍ଯ୍ୟ ହରାଉଛନ୍ତି, ଯଦି ଦେଖିବେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ମ୍ରିୟମାଣ ବି ହୋଇପଡ଼ୁଛନ୍ତି। ସବୁଠି ଗୋଟିଏ କଥା କିନ୍ତୁ ଦେଖିବାକୁ ମିଳୁଛି କି ଯଦି ଜଣେ ଲୋକ ମରିଯାଉଛି, ତାପରେ ତା'ର ଡେଡ଼ବଡ଼ିକୁ କେହି ଛୁଇଁବାକୁ ପ୍ରସ୍ତୁତ ନୁହନ୍ତି, ସଂସ୍କାର କରିବା ପାଇଁ ଲୋକ ପଛଉଛନ୍ତି, ଯେମିତିକି ସେମାନଙ୍କ ଭିତରେ ଗୋଟେ ପ୍ରକାର ସାମାଜିକ କୁସଂସ୍କାର ବହୁମାତ୍ରାରେ ବର୍ତ୍ତମାନ ବୃଦ୍ଧି ପାଇଛି। ମରିବା ପରେ ସବୁକୁ ଚାରିକାନ୍ଧ ମିଳୁନି, କି ପରିବାର ଲୋକେ କି ଆତ୍ମୀୟ ସବୁକୁ ଛୁଉଁନାହାନ୍ତି କି ନେଉନାହାନ୍ତି, ତେଣୁ ଏଭଳି ଚିନ୍ତାଧାରାକୁ କେମିତି ବଦଳେଇ ହେବ, ଆପଣ ସେମାନଙ୍କ ପାଇଁ କ'ଣ ରଖିବେ ପରାମର୍ଶ? ଯଦି ଡେଡ଼ବଡ଼ି ଡିସ୍ପୋଜାଲଟାକୁ ଆମେ ପ୍ରପର୍ଲି କରିବା ନାହିଁ, ନଦୀ ପାଣିରେ ଫିଙ୍ଗିଦେବା, ତାହେଲେ କେତେ ଲୋକ ସଂକ୍ରମିତ ହେବେ ଆମେ ଯାହା ଭାବିପାରୁଛୁ? ମାନେ ଆମ ନିଜର ସମ୍ପର୍କୀୟ ଲୋକ ବି ପାଣି, ସେ ପାଣି ପିଇକି ସମ୍ପର୍କ ହୋଇପାରନ୍ତେ। ବାଲିରେ ପୋତିଦେବା, ଶିଆଳଟା ନେବ, କ୍ଷେତରେ ଏଇଠି ସେଇଠି ପକାଇଦେବା, ଛୁପେଇକି ରଖିବା। ମୋର ଅନୁରୋଧ ରହିବ ସମସ୍ତଙ୍କୁ ସବୁବେଳେ ଯେ ଯେତେବେଳେ ଏତେ ବଡ଼ ବିପଦ ଆସେ, ସେତେବେଳେ ଏଗୁଡ଼ା କ'ଣ କରିବାନି, ଟିକିଏ ପରିଶ୍ରମ ଲାଗିପାରେ, ଯେମିତି ହେଲେ ତାକୁ ଆମେ ଷ୍ଟିଗ୍ମା ଛାଡ଼ିକିନି ଅନ୍ୟର ହିତର ଅହିତର କରିକି ନିଜ ଜଣକୁ ଡେଫିନେଟ୍ ସମ୍ମାନ ସହିତ ବିଦାୟ ଦେବା ହେଉଛି ଗୋଟିଏ କାମ, ଯେଉଁକି ସମାଜରେ ଶିକ୍ଷିତ ସମାଜର କର୍ମ। ଇଭେନ୍ ପ୍ରାଣୀ ସମାଜରେ ମଧ୍ୟ କିଛି ଗୋଟେ ସେମିତି କରନ୍ତି, ଅଳ୍ପ ଟିକିଏ ବେଶୀ ନାହିଁ ଶୁଭନ୍ତି। ମୁଁ କିଛି ଫଟୋ ଦେଖିଛି, ଗୋଟେ ମାଙ୍କଡ଼ ମରି ପଡ଼ିଥିଲା ଆପଣ ଓଡ଼ିଶା ରାସ୍ତାରେ, ବାକି ଦୁଇଟା ମାଙ୍କଡ଼ ତାକୁ ଜଗିଥିଲେ, ଟ୍ରାଫିକ୍ ବନ୍ଦ ହୋଇଯାଇଥିଲା, ସେ ତାକୁ ଛାଡ଼ିକି ଯାଉନଥିଲେ। ଆମର କିନ୍ତୁ କରୋନାରେ ଏବେ ମରିଗଲେ ତାକୁ ଛାଡ଼ି ପଳେଇବେ, ଏଇଟା ହେଉଛି ଆପଣଙ୍କ କଥା। କିନ୍ତୁ ଗୋଟେ ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ମୋତେ ଲାଗୁଛି ୱିଥ୍ ଏକ୍ସପିରିଏନ୍ସ ଦେଲ୍ ଗେନ୍ ମୋର, ଏବେ ଟିକେ ଡର ଅଛି। ଗୁରୁଜୀ, କରୋନା ସମୟରେ ବର୍ତ୍ତମାନ ସବୁଠୁ ଅଧିକା ହେଉଛି ଲୋକ କେମିତି ଧୈର୍ଯ୍ୟ ରଖିବେ, ସହିବାର ଶକ୍ତିକୁ ବୃଦ୍ଧି କରିବେ, ତେଣୁ ଧୈର୍ଯ୍ୟ ଏବଂ ସହିବାର ଶକ୍ତି ଯେଉଁ ବୃଦ୍ଧି ହେବ, ସେ ନେଇ ଆପଣ ମାନବ ଜାତିକୁ କ'ଣ ପରାମର୍ଶ ଦେବେ, କ'ଣ କରିବା ଦରକାର ଯେଉଁ ସମୟରେ କି ଏ ଯେଉଁ ମହାମାରୀ ସମୟରେ ସେମାନେ ଏହାକୁ ମୁକାବିଲା କରିପାରିବେ, ସେମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ବଢ଼ିବ? ସହନ ଶକ୍ତି, ଧୈର୍ଯ୍ୟ ଦରକାର, ସହନ ଶକ୍ତି ଦରକାର। ଆମ ଯେତିକି ସହନ ଶକ୍ତିରେ ଚାଲିଥିଲା ସମାଜ, ତାଠୁ ବେଶୀ ସହନ ଶକ୍ତିର ଆବଶ୍ୟକତା ପଡ଼ିଗଲା। ଯେତିକି ଧୈର୍ଯ୍ୟରେ ସମାଜ ଚାଲିଥିଲା ଆମର ପୃଥିବୀଟା କଥା ମୁଁ କହୁଛି, ଦେଶ ଦେଶରେ ଏଇଟା ଭ୍ୟାରି କରିବ, ଦେଶ ଭିତରେ ପ୍ରଦେଶ ପ୍ରଦେଶରେ ଭ୍ୟାରି କରିବ, ତା ଭିତରେ ଗୋଟେ ଲୋକଙ୍କର ବର୍ଗ ଜାତି ଜାତି ଭ୍ୟାରି କରିପାରେ, ସ୍ଥାନୀୟ ଲୋକ କେଉଁଠି କ'ଣ ତାଙ୍କର ସେଇଟା ଅଲଗା ଅଲଗା ହେବ ନିଶ୍ଚୟ, କେତେବେଳେ ପରମ୍ପରା ଅଲଗା ହେବ। ମୁଖ୍ୟ
ମୁଖ୍ୟ ହେଲା ଯେ ଗୋଟେ ବହୁତ ବଡ଼ ବିପଦ ଆସିଛି। ବହୁତ ବଡ଼ ବିପଦ ଆସିଲେ ଆମେ ତାକୁ ଧୈର୍ଯ୍ୟ ସହିତ ସହିତ ସମ୍ମୁଖୀନ ହେବା ନା ତାକୁ ଆମେ ନିଜେ ହତୋତ୍ସାହିତ ହେବା, ଅନ୍ୟକୁ ହତୋତ୍ସାହିତ କରିବା, ନେଗେଟିଭିଜମ୍ ନେଇ ଆସିବା ଏବଂ ଗୋଟିଏ ବିପଦକୁ କେମିତି ସମ୍ଭାଳିବାର ଉପାୟ ଆମେ ବୟସ୍କମାନଙ୍କର ସେଇ ଯେଉଁ ଉପାୟଟା ଆମେ ଯାହା କରିବା ସେଇଟା ଛୁଆ ଶିଖିବେ। କାରଣ କାଲି ଯେତେବେଳେ ସ୍ପାର୍ଟନ୍ ଛୁଆଗୁଡ଼ାକୁ ଗ୍ରୀକ୍ ସ୍ପାର୍ଟନ୍ରେ ଶିଖାଉଥିଲେ ଶରୀର ଷ୍ଟ୍ରଙ୍ଗ ହେବା ପାଇଁ, ମାଡ଼ ବି ତାକୁ ଦେଉଥିଲେ, ତାକୁ ଗଡ଼ଉଥିଲେ, କସରତ କରାଉଥିଲେ, ଶିଖାଉଥିଲେ, ଆଡ଼ଭାନ୍ସ କଣ୍ଡିସନ୍ଟା କ୍ରିଏଟ୍ କରିକି ଶରୀର ପାଇଁ। ଆମର ଗୋଟେ ଆଡ଼ଭାନ୍ସ କଣ୍ଡିସନ୍ ଆସିଛି, ଆସୁଛି ଜେନେରେସନ୍କୁ ଆମେ କ'ଣ ଶିଖିବା, ଆମେ ଏହା ଶିଖିବା କି ତମେ କେମିତି ଏଗୁଡ଼ା ଶିଖିବ, ଏମିତି ଆସିଲେ କେମିତି ସଞ୍ଚାଳିତ ହୋଇପାରିବ। ଆଉ ଗୋଟେ କଥା ମୁଁ କହେ, ଆମ ପିଢ଼ି ଯେଉଁ ପ୍ରଶ୍ନର ଉତ୍ତରଟା ଦେଇପାରୁନି ଆଜି, କରୋନା କେମିତି ଆସିଲା, କାହିଁକି ଆସିଲା, କ'ଣ କରିବା, ଯେଉଁ ଲାଷ୍ଟ ମୁଁ କହିଥିଲି, ମୁଁ ଚାରି ପାଞ୍ଚଟା ପଏଣ୍ଟ କହିଥିଲି ଆମର, ଯେ ଆମେ କ'ଣ କହିବା, ସେ ଏକ୍ସାମିନ୍ ରିଭ୍ୟୁ ଆମେ କରିବା, ରିସର୍ଚ୍ଚ, ରିଏଲୋକେଟ୍, ଏଗୁଡ଼ା ସବୁ କରିବା ନା କରିବା। ତାପରେ ଗୋଟେ ହେଉଛି ରିପେଣ୍ଟ ଆକ୍ଚୁଆଲି, ତାପରେ ରିବିଲ୍ଡ, ତା ରିପେଣ୍ଟ ଲାଷ୍ଟକୁ, ଏଇ ଯେଉଁ ଆମକୁ ରିପେଣ୍ଟ କରିବାକୁ ପଡ଼େ, ମାନେ ଆମେ କ'ଣ ଭୁଲ କରିଥିଲୁ, ଯେ ଆମ ସମାଜ ଏମିତି ଆସିଲା, ଆମେ ପ୍ରାଣୀ ଜଗତ ପ୍ରତି କି ଅନ୍ୟାୟ କରିଥିଲୁ। ଆମ ବେଦ ଉପନିଷଦ ପୁରାଣରେ ପ୍ରାଣୀ ଜାତିକୁ ଗୋଟେ ଗଛକୁ ଗୋଟେ ଜାଗାରେ କହିଛି, ଗୋଟେ ଗଛ ଦଶଟା ପୁଅ ଭଳିଆ, ଆଉ କେତେଗୁଡ଼ା କହିଛି ପ୍ରାଣୀକୁ ବାଣିଲେ ଏଇଟା କାରଣ, ସେଗୁଡ଼ା ସବୁ ପଢ଼ିଲେ ଜଣାପଡ଼େ ଆସ୍ତେ ଆସ୍ତେ, ଗୀତାରେ ବି ଅଛି, ଆମର ସାହିତ୍ୟରେ ଭର୍ତ୍ତି ହୋଇଛି, ପ୍ରାଣୀ ହେରିକା ଜାତିକୁ ବାଲାନ୍ସ କେମିତି କରିବ, ପର୍ଯ୍ୟାବରଣ କେମିତି ବାଲାନ୍ସ କରିବ, ଯଦି ପର୍ଯ୍ୟାବରଣ ଖରାପ ହେବ ଏଇସବୁ ହେବ, ପ୍ରାଣୀମାନଙ୍କର ଦେହ ଅସୁସ୍ଥ ହେବ, ତାଙ୍କ ଭିତରେ ନାନା ପ୍ରକାର ପ୍ରୋବ୍ଲେମ୍ ହେବ, ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ବି ହୋଇପାରିବ, ଏଗୁଡ଼ା ସବୁ ହେବ। ଆମକୁ ସେଇଥିପାଇଁ ଭାବିବାକୁ ପଡ଼ିବ ଯେ ଆମେ ଗୋଟେ ଆଜି କେବଳ ଖାଲି ପ୍ରାଣୀମୟ ଜଗତ, ମାନେ ପ୍ରାଣୀ କହିଲେ ଖାଲି ନଦୀ, ପ୍ରାଣମୟ ଜଗତ, ପ୍ରାଣୀ ଅଲଗା, ଗଛ ଗୁଡ଼ାକ ମଧ୍ୟ ପ୍ରାଣମୟ, ପ୍ରାଣ ଅଛନ୍ତି ସେଥିରେ ଅଛନ୍ତି, ଆଉ ଯେଉଁ ଦିଶୁନାହାନ୍ତି କୀଟ ହେରିକା ଉଡ଼ୁଛନ୍ତି, ଏ ଯେଉଁ ଭାଇରସ୍ ଗୁଡ଼ା ସେମାନେ ପ୍ରାୟ ଜୀବନ ଅଛି, ଦିଶୁଛନ୍ତି, ନ ଦିଶୁଛନ୍ତି, ନଭଚର, ଆକାଶଚର, ଜଳଚର, କୀଟ ପତଙ୍ଗାତି ପ୍ରାଣୀ, ଗଛ, ଉଦ୍ଭିଦ, ଲତା, ଗୁଳ୍ମ ସବୁ ଆଙ୍କର ଗୋଟେ ବାଲାନ୍ସ ନେଚର କରିଥାଏ। ଗୁରୁଜୀ ଆପଣ ଜାଣିଛନ୍ତି ଯେତେବେଳେ କି ଆମେ ଏବେ କରୋନା ସହିତ ଲଢ଼େଇ କରୁଛେ, ଏବଂ ଖାସ କରି ଯଦି ଦେଖିବା ସ୍ୱାସ୍ଥ୍ୟ ଏବଂ ମାନସିକ ଭାବରେ ବି ଆମେମାନେ ଯନ୍ତ୍ରଣାରେ ରହିଛେ, ଏଭଳି ସମୟରେ ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ, କାରଣ ଆପଣଙ୍କ ପରାମର୍ଶ ବେଶ୍ ଗୁରୁତ୍ୱ ରଖୁଛି ସେମାନଙ୍କ ପାଇଁ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଲା ଯେ ଆତ୍ମଶକ୍ତି ଆମେ ଯୋଗାଇଲୁ, ଆମେ ପାରିବା, ତାପରେ ଆମେ କ'ଣ କଲୁ, ଆମର ଯେଉଁ ଈଶ୍ୱର ଶକ୍ତିଟା ଆମ ଭିତରେ ଅଛି, ମାନେ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ, ସାଇବାବାଙ୍କୁ ବିଶ୍ୱାସ କରୁଛୁ, ଆମେ ଆମ ଭିତରେ ପ୍ରାର୍ଥନା ଶକ୍ତିଟାକୁ ଯୋଗାଇବା, ଈଶ୍ୱର ଆମକୁ କୃପା କର, ଆମ ଭିତରେ ମାନବ ଜାତିରେ ସମୂହ ରୂପେ ବା ବ୍ୟଷ୍ଟୀ ରୂପେ ଆମକୁ ସାହାଯ୍ୟ କରୁ, ଆମେ ହତୋତ୍ସାହିତ ନହେଇ ଏହାକୁ ସଂଘର୍ଷ କରିବା ପାଇଁ ନିଶ୍ଚୟ ଆଗକୁ ଯାଉ, ଏଇଟା ଆମେ ପ୍ରାର୍ଥନା କରିବା ଦରକାର। ଆମେ ନିଜ ପାଇଁ ପାଇଁ ଖେଳ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, କାରଣ ମୁଁ କହିଲି ଏବେଳେ ଶତ୍ରୁକୁ ବି ଆପଣ କହିପାରିବେନି ଯେ ତତେ କରୋନା ହଉ, ଏତେ ଆମେ ସବୁ ଯିଏ ବି ହେଇଥାଉ, ଶତ୍ରୁ, ମିତ୍ର, ଜଣା, ପଞ୍ଚାଣା, ଅଜଣା, ଯିଏ ବି ପଡ଼ିଲା, ଆମେ ପ୍ରାର୍ଥନା ଶକ୍ତି ଆମର ଅଛି, ଆମେ ବିଶ୍ୱାସ କରୁ, ଏତେ ଯୁଗ ହେଲା ପ୍ରାର୍ଥନା ଶକ୍ତି ଫଳରେ ଆମେ ହିନ୍ଦୁତ୍ୱକୁ ବଞ୍ଚାଇ ରଖିଛୁ, ଆମ ହିନ୍ଦୁଇଜମ୍କୁ, ତେଣୁ ସେଇଟା ଆମେ ନିଶ୍ଚୟ କରିବା। ଏଇ ଶକ୍ତିଗୁଡ଼ିକ ମିଶିଲେ ବିଜ୍ଞାନ ଶକ୍ତି, ରାଜ୍ୟ ଶକ୍ତି, ସଂସ୍କୃତି ଶକ୍ତି, ବ୍ୟକ୍ତିଗତ ଶକ୍ତି ଆଉ ଐଶ୍ୱର୍ଯ୍ୟ ଶକ୍ତି, ପାଞ୍ଚଟା ଯଦି ଆମେ ନେବା ତାହେଲେ ଆମେ ସଂଘର୍ଷ ପାରିବା। ଏଇଟା ହେଉଛି ଓଭରଅଲ୍ ପର୍ସପେକ୍ଟିଭ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣଙ୍କ ସଙ୍ଗତି ଲାଭ କରି ଏବଂ ଆପଣଙ୍କ ଅମୃତ ବାଣୀ ଶୁଣି ମାନବ ଜାତି ଆଶ୍ୱସ୍ତି ଲାଭ କରିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ତେବେ 10,000 ବର୍ଷ ତଳେ ବିଜ୍ଞାନ ବୈଷୟିକ ଜ୍ଞାନର ଉଦ୍ଭାବନ ହୋଇନଥିବା ବେଳେ ମନୁଷ୍ୟ ଭଗବାନଙ୍କୁ ପ୍ରାର୍ଥନା କରି ତିଷ୍ଠି ରହି ଆଗକୁ ବଢ଼ିପାରିଲା, ତେଣୁ ଆଜିର ବିଜ୍ଞାନ ଏବଂ ଇଣ୍ଟରନେଟ୍ ଯୁଗରେ ନକାରାତ୍ମକ ଚିନ୍ତାଧାରା ସ୍ଥାନ ନାହିଁ। ଆମର ସଂସ୍କୃତି, ବିଜ୍ଞାନର ଶକ୍ତି, ଆତ୍ମବଳ ଏବଂ ସର୍ବୋପରି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଏ ସଙ୍କଟକୁ ଅତିକ୍ରମ କରିପାରିବା ବୋଲି କହିଛନ୍ତି ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ସମୟ ଯାଇଛି ଆମ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।